ଆଜି ମୋର ସୌଭାଗ୍ୟ ହେଲା ମହାପ୍ରଭୁଙ୍କର ଶରଣରେ ଆସିବା ପାଇଁ। ନିର୍ବାଚନ ଲଢ଼ିବା ପୂର୍ବରୁ ମୁଁ ଆଶୀର୍ବାଦ ନେଇକି ଯାଇଥିଲି। ଆଜି ଦେଶରେ ନିର୍ବାଚନର ଶେଷ ଦିନ ଥିଲା। ଆମ ଓଡ଼ିଶାରେ ବି ଚାରି ଫେଜ୍ରୁ ଆଜି ଶେଷ ଫେଜ୍ ନିର୍ବାଚନ ଥିଲା। ଆଜି ଏ ନିର୍ବାଚନ ପରେ ମୋ ମନ ଛୁଇଁଲା, ଆଜି ମହାପ୍ରଭୁଙ୍କ ଡାକରା ବି ହେଲା, ଟିକିଏ ମୁଁ ଦର୍ଶନ କରିକି ଆସେ, ମୋର ଏଇଟା ସୌଭାଗ୍ୟ। ମୁଁ ଆଜି ଏଇଠୁ ଯେଉଁ ପୁରୀରେ କିଛି ଦିନ ପୂର୍ବେ ଭଉଁରୀ ଦିନ ଯେଉଁ ଗୋଟେ ଅଘଟଣ ଘଟିଲା, କିଛି ଆମର ସଦସ୍ୟଙ୍କୁ ଆମେ ଆମର ପରିବାରରୁ ହରାଇଲେ, ତାଙ୍କ ପରିବାରକୁ ଟିକିଏ ସାନ୍ତ୍ୱନା ଦେବା ପାଇଁ ଆମେ ଯିବୁ। ମୋର ପୁରା ଆଶା ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଦେଶରେ ଏକ ଶକ୍ତିଶାଳୀ ନିର୍ଣ୍ଣାୟକ ଦୃଢ଼ ସରକାର ହେବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଥିବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଲୋକଙ୍କର ଆଶୀର୍ବାଦ ପାଇସାରିଛନ୍ତି। ଓଡ଼ିଶାରେ ବି ଏଥର ସତ୍ତା ପରିବର୍ତ୍ତନ ହେବ। ପ୍ରଧାନମନ୍ତ୍ରୀ ଯେଉଁ ନିବେଦନ ମହାପ୍ରଭୁଙ୍କ ମାଧ୍ୟମରେ ଓଡ଼ିଆ ଲୋକଙ୍କ ପାଖରେ ନିବେଦନ ରଖିଛନ୍ତି, ଅନୁମତି ମାଗିଛନ୍ତି, ଏଥର ତାଙ୍କୁ ବି ସୁଯୋଗ ଦିଆଯାଉ ସେବା କରିବାର। ଓଡ଼ିଶାର ଅତୀତରେ କଂଗ୍ରେସକୁ ବିଜୁ ଜନତା ଦଳକୁ ଅନେକ ବର୍ଷ ସେବା କରିବାର ଦାୟିତ୍ୱ ଦିଆଯାଇଛି, ଥରେ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ଦିଆଯାଉ। ଆମେ ଆମ ରାଜ୍ୟ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ, ଏକ ନମ୍ବର ରାଜ୍ୟ ଭାବେ କରିବୁ। ମୋର ବିଶ୍ୱାସ ଓଡ଼ିଆ ଲୋକମାନେ ମହାପ୍ରଭୁଙ୍କ ଆଦେଶରେ ଏଇଟାକୁ ନିଶ୍ଚିତ ଭାବେ ଏଥର ଚରିତାର୍ଥ କରିବେ, ଆମକୁ ସେବା କରିବାର ଅବସର ମିଳିବ। ସମ୍ବଲପୁର ଓଡ଼ିଶାକୁ ଶାସନ କରିବ ବୋଲି ଗୋଟେ ଏମିତି ଗୋଟେ ଚର୍ଚ୍ଚା, ପୁରୀ ବି କରିବ, କୋଣାର୍କ ବି କରିବ, ଯାଜପୁର ବି କରିବ, ଯେଉଁମାନଙ୍କୁ ଓଡ଼ିଆ ସଂସ୍କୃତି ଓଡ଼ିଆ ଅସ୍ମିତା ସମ୍ପର୍କରେ ବୁଝା ନାହିଁ, ସେମାନେ ଏ ପ୍ରହେଳିକା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଓଡ଼ିଶାଟା ଗୋଟେ, ଯାହା ମହାପ୍ରଭୁ ଜଗନ୍ନାଥ ତାହା ମା ସମଲେଶ୍ୱରୀ। କିନ୍ତୁ ଯେଉଁମାନେ ବଡ଼ ପାର୍ଟିଆ ମାନେ ବାହାପିଆ କଥା କହୁଛନ୍ତି, ପ୍ରଚାର ସର୍ବସ୍ୱ ଯେଉଁମାନେ ସରକାର, ସେମାନଙ୍କୁ ଉତ୍ତର ଦେବା ଉଚିତ। ପରିକ୍ରମା ପ୍ରକଳ୍ପରେ ଇଏ ଲକ୍ଷାଧିକ ଲୋକ ଦେଶ ବିଦେଶରୁ ଆସୁଥିବା ପୁରୀରେ ଜାତୀୟ ସ୍ତରର ଚିକିତ୍ସା ସୁବିଧା ହେବା ଉଚିତ ନା ନାହିଁ, ଏଇଠି ସେଦିନ ଆଖି ସମସ୍ତଙ୍କର ଖୋଲିଲା। ମୁଁ ବେଶୀ କହିବା ଉଚିତ ମନେ ନ କରୁନି। ଆଜି ତ ଦୁଃଖ ଜଣାଇବାର ଦିନ, ସମବେଦନା ଜଣାଇବାର ଦିନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।